ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆଜିର ଦିୱାଲି ଭିଡ଼ିଓଟା ମୋର ଅଲରେଡ଼ି ସବୁ କାମ କମ୍ପ୍ଲିଟ୍ ହେଇଯାଇଛି, ଆପଣମାନଙ୍କୁ ସେୟାର କରିବି ବୋଲି। ମାନେ ସକାଳୁ ସନ୍ଧ୍ୟା ହେଲା ରଙ୍ଗୋଲି ପକାଇ ସବୁ କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ମୋ ଘରର ଲୁକ୍ଟା କେମିତି ଲାଗୁଛି ଆପଣମାନଙ୍କୁ। ଏଗୁଡ଼ା ସବୁ ଅଲରେଡ଼ି ସଜେଇ ଦେଇଛି, ଏଠି ସବୁ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏଇଟା ମୋର ଡାଇନିଂ ପ୍ଲେସ୍ଟା। ଡାଇନିଂ ପ୍ଲେସ୍ରେ ହିଁ ସବୁ ମୋର ସଜେଇ ଦେଇଥିଲି। ଦେଖନ୍ତୁ, ଯେହେତୁ ଆମର ଦିୱାଲିଟା ଆଲୋକର ପର୍ବ, ଆମେମାନେ ନିହାତି ଖୁସିରେ ପାଳନ କରିବା ଉଚିତ। ବହୁତ ଖୁସି ଲାଗେ। ଛୋଟବେଳେ ତ ଆମେ ବେଶୀ ଯେଉଁ ଝରଝରି ବାଣ ଆଉ ମାନେ ପ୍ରବଳ ବାଣ ଫୁଟାଏ ସେତେବେଳେ। ମୋତେ ବି ବହୁତ ଡର ଲାଗେ। ମୁଁ କେବଳ ସେଇ ଝରି ଝରି ବାଣ ଆଉ ଯେଉଁ ଆକାଶ ଛତାଟା, ଏଇଗୁଡ଼ାକ ହିଁ ମୁଁ ଲଗାଏ। ନହେଲେ ମୋତେ ଆଉ ସବୁ ମାନେ ଫୁଟେଇବା ବାଣ ଗୁଡ଼ା ଡର ଲାଗେ। ଏଇଟା ଦେଖନ୍ତୁ ମୋର ଏଣ୍ଟ୍ରାନ୍ସଟା, ମେନ୍ ଗେଟ୍ର। ଏଇଠି ଏମିତି ମୋର ଗୋଟେ ରଙ୍ଗୋଲି ପକାଇ ଦେଇଛି, ତାପରେ ଏମିତି ଲୁକ୍ ଦେଇଛି। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ମୋର ସବୁ ଅଲରେଡ଼ି ସଜା ସରିଯାଇଛି। ଏବେ ଯେହେତୁ ପୁରା ସନ୍ଧ୍ୟା ହେଇଯାଇଛି, ଦୀପ ଆଗ ଭଗବାନଙ୍କ ପାଖରେ ଦେଇଦେଲି। ଉପର ଘରେ ପୂଜା ଅଲରେଡ଼ି, ସେଠି ପ୍ରଥମେ ସବୁ ଠାକୁରଙ୍କ ପାଖରେ ଦୀପ ଲଗେଇ ଦେଇଛି। ଏଇଠି ରଙ୍ଗୋଲିରେ ବି ଆମେ ସବୁ ଦୀପ ଲଗେଇଦେବା। ରଙ୍ଗୋଲିଟା କେମିତି ଲାଗୁଛି ଆପଣମାନଙ୍କୁ, ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ମୁଁ ସବୁ ରୁମ୍ର ଆଗରେ ଗୋଟେ ଗୋଟେ ଦୀପ ସବୁ ରଖିଦେଲି। ରୋଷେଇ କିଚେନରେ ଆଗ ପ୍ରଥମେ ବି ଦୀପ ଦେଇ ଦେଇଥିଲି। ତାପରେ ଏଇଠି ସବୁ ରୁମ୍ର ଆଗରେ ଦୀପ ଲଗେଇଦେଲି। ଏଠି ଲଗେଇ ଦେଇଛି। ତାପରେ ଏଇଠି ମୋର ଏଣ୍ଟ୍ରାନ୍ସରେ ଏଇଠି ସବୁ ଦୀପ ଲଗେଇଦେବା। ଆପଣମାନେ ଦୀପ ଲଗେଇଲେଣି କି ନାହିଁ? ଯେହେତୁ ଆମର ସନ୍ଧ୍ୟା ପୂର୍ବ, ମାନେ ସନ୍ଧ୍ୟା ହେଇଗଲା ମାନେ ଦୀପ ନ ଲଗେଇଲେ ଭଲ ଲାଗେନି, ଲେଟ୍ ହେଲେ ଭଲ ଲାଗେନି। ସେଥିପାଇଁ ତା ପୂର୍ବରୁ ମୁଁ ସବୁ ପ୍ରିପାରେସନ୍ କରିକି ରଖିଦେଇଥିଲି। ନ ରଖିଲେ ପୁଣି ସନ୍ଧ୍ୟାବେଳକୁ ପୁରା ମାନେ ଜଲ୍ଦି ଜଲ୍ଦି ଦେବାକୁ ପଡ଼ିବ। ସେଥିପାଇଁ ମୁଁ ସବୁ ପ୍ରିପେୟାର କରିଦେଇଥିଲି ଅଲରେଡ଼ି। ଏବେ ତଳେ ମେନ୍ ଗେଟ୍, ଯେଉଁ ଏଣ୍ଟ୍ରାନ୍ସ ମେନ୍ ଗେଟ୍ରେ, ସେଇଠି ବି ରଙ୍ଗୋଲି ପକାଇ ଦେଇଛି। ଦେଖନ୍ତୁ ମୋ ଗେଟ୍ର ରଙ୍ଗୋଲିଟା କେମିତି ଲାଗୁଛି। ଏଇଠି ଏକା ତ ମୁଁ ପକେଇନି, ଝିଅର ମୋର ମିଶିକି ପକେଇଛୁ। ଯେହେତୁ ଝିଅ ବହୁତ ବଢ଼ିଆ ରଙ୍ଗୋଲି ପକାଏ, ମୋଠୁ ବି ସେ ଭଲ, ମାନେ ଆର୍ଟିଷ୍ଟ ପୁରା, ମାନେ ବଢ଼ିଆ ସେ ପକାଏ ରଙ୍ଗୋଲି। ଆଉ ସିଏ ବି ବହୁତ, ମାନେ 90% ସିଏ ବନେଇଛି ଆଉ 10% ମୁଁ ବନେଇଛି। ଏଇଠି ସବୁ ଦୀପ ଲଗେଇଦେଲି। ଏଇଠି ଟିକେ ବୃନ୍ଦାବତୀ ମାଆଙ୍କ ପାଖରେ ଦୀପ ଧୂପ ଏଗୁଡ଼ାକ ଦେଇଦେଲି। ସେଠି ଲଗେଇ ମୋର ଏଇଠି ଦୀପ ଲଗା କାମ ସବୁ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏଇଟା ଚଉରାର ପେଣ୍ଟିଂଟା ବି ଝିଅ କରିଛି କଲର୍ ଦେଇକି। ତାପରେ ଏଇଠି ମୋର ମେନ୍ ଏଣ୍ଟ୍ରାନ୍ସଟା ଗେଟ୍ର। ଏଠି ତ ଦୀପ ଲଗା ଏସବୁ କାମ ସରିଗଲା। ଏବେ ତ ଯାହା ହେଲେ ବି ଆମେ ଟିକେ ବାଣ ଫାଣ ଫୁଟାଇବା। ବାଣ ନ ଫୁଟାଇଲେ ଭଲ ଲାଗେନି। ଏବେ ତ ମୋର ଫେଭରାଇଟ୍ ହେଲା ଝୁରିଝୁରି ବାଣ। ଝୁରିଝୁରି ବାଣ ଗୁଡ଼ାକ ସବୁ ଫୁଟେଇ ଦେଲୁ ତାକୁ ଲଗେଇକି। ମୋତେ ବେଶୀ ଭଲ ଲାଗେ ଝୁରଝୁରି ଆଉ କୁମ୍ପି ବାଣ ଏଗୁଡ଼ା ସବୁ। କୁମ୍ପି ବାଣ ତ ରୁମ୍ ଭିତରେ ଲଗେଇ ହେବନି, ସେଗୁଡ଼ାକ ବାହାରେ ଲଗେଇବାକୁ ପଡ଼ିବ। ଏଇ ରୁମ୍ ଭିତରେ ଯେତିକି ମୁଁ ଏଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ହେଇଗଲା ମୋର। ଦେଖନ୍ତୁ, ଏବେ ମାନେ ଏଇଟା ରୁମ୍ର ଲୁକ୍ ସବୁ। ତାପରେ ଏମିତି ଆପଣମାନେ କେମିତି ଘର ସଜେଇଛନ୍ତି ସବୁ ନିହାତି ଭିଡ଼ିଓରେ ସେଣ୍ଡ କରିବେ। ମୋର ଯେତିକ ଫେସବୁକ୍ ଫ୍ରେଣ୍ଡ ମାନେ, ମୋ ଭିଡ଼ିଓଟି କେମିତି ଲାଗୁଛି ନିହାତି ଆପଣ ଗୋଟେ କମେଣ୍ଟରେ ଲେଖିବେ। ଏବେ ଦେଖନ୍ତୁ, ସବୁ ସରିଯାଇଛି, ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ତଳକୁ ଯାଇ ବାଣ ଫାଣ ଫୁଟାଇ ନେବା। କେମିତି ଲାଗୁଛି ମୋ ହାଉସ୍ଟା, ନିହାତି ଆପଣମାନେ ଜଣେଇବେ। ଏବେ ଟିକେ ଝିଅମାନଙ୍କ ସହିତ ଏଇଠି ଫଟୋ ଫଟୋ ଉଠେଇକି ଏଠି ଟିକେ ଇଏ ଆକାଶ ଛତା ଲଗେଇଦେବା। ଏଇଟା ଲାଗିଲେ ମୋତେ ବହୁତ ବଢ଼ିଆ ଲାଗେ ଛାଡ଼ିବା ପାଇଁ। ଦେଖନ୍ତୁ, ନିଆଁ ଫିଆଁ ଏୟାରଟା ଫୁଲ୍ ହେଇଯିବ ଯାଇକି ଯିବ, ତାକୁ ଟିକେ ଛାଡ଼ିଦେବା, ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଫଲୋ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଟେକ୍ କେୟାର, ଏନ୍ଜୟ। ଦିୱାଲିଟା ଆପଣମାନଙ୍କର ସୁଖ ସମୃଦ୍ଧିରେ ଭରି ହେଉ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ, ଭଗବାନ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଟେକ୍ କେୟାର, ଏନ୍ଜୟ।